हेलो हाय जय जगन्नाथ मु अमित कुमार आपण जय जगन्नाथ वीडियो स्टार्ट जय जगन्नाथ बर्तमान आम पिपिली अच्छु आठ 42 किलोमीटर पिपिली ए पछोड़ बैक साइड मंदिर पाखे पहुँचला पर आज गोटे नुआ लुक देखु व्हाइट व्हाइट ମାନେ ସେତେବେଳେ ମୁଁ କହିଲି ଗୋଟେ ଚଷମା ମଗେଇଦେ ଏଇ ଗୋଟେ ଚଷମା ବି ମୋତେ ମାଗିକିନା ନେଉଛି କ'ଣ କହିବ ଭାଇମାନେ କହିଲେ ଏଇତ ଭାଇମାନଙ୍କ ଏତେ ଇଏ ହେବାଟା ଭଲ ଦଶମା ମୋର ହଁ ତାର ହେଲେ କ'ଣ ହେଲା ମୁଁ ତ ଦେବିନି ଟୋଟାଲ୍ ଆଉ ମୁଁ ଟୋଟାଲ୍ ଦେବିନି ସେ ଜାଗାରେ ଫଟୋ ଉଠେଇବ ଗୋଟେ ଚଷମା ବି ମୋତେ କିଣେଇ ଦେବି କ'ଣ କହିବ କହିଲ ଇଏ ମୋ ଭାଇ ଆକୁ କିଏ କହିବ ଭାଇ ଏଇ ଭାଇ ଏଇ अरे भाई अच्छी बोली तू अच्छी ହଁ ଗୋଟେ ଚଷମା ସେତେବେଳକୁ କହିଲିନି ଆମର ଉତ୍ତରାରୁ ମୁଁ କହିଲି କିଣିକିନି ଆଣିବା ଏଇ ପର୍ଯ୍ୟନ୍ତ ହେଇଗଲାଣି ପୁରୀ ଆଉ 42 କିଲୋମିଟର ହେଉଛି ଟୋଟାଲ୍ ଦେଉନି ମାନେ ଏତେ କଞ୍ଜୁସ୍ ହେଲେ କେମିତି ହେବ ତାର କ'ଣ ଚାଲିବ दशमा तो मोर ଆମେ ଟିକେ ଦୋକାନ ଯାଇ ଥଣ୍ଡା ଫଣ୍ଡା ପିଇଦେବୁ ବହୁତ ଖରା ହେଉଛି ଅଧିକ ମାତ୍ରାରେ ଖରା ଏଥର ଥଣ୍ଡା ଫଣ୍ଡା ପିଇକି ଓ ଡବଲ୍ ଡୋର୍ ବସିବା ଏଇ ଯାଉଛି ଥଣ୍ଡା ଫଣ୍ଡା ଟିକେ ପିଇଦେବା ଥଣ୍ଡା ଫଣ୍ଡା ପିଇକି ଆଗକୁ ଆମେ ଭିଡ଼ିଓ କରିବୁ ଆପଣ ଭିଡ଼ିଓ ସ୍କିପ୍ କରିବେ ଥଣ୍ଡା पानी 12:35 ଆଉ କେତେ କିଲୋମିଟର ଆଉ 30 किलोमीटर पूरी ହଁ ସେଇଠୁ ଲେଖା ହେଇଥିଲା 26 କିଲୋମିଟର ଏବେ 30 କିଲୋମିଟର ହଁ ମାନେ ବଢ଼ୁଛି ନା ଏଇଟା କମୁଛି ମୁଁ ବୁଝିପାରୁନି ସେଇଠି ଲେଖା ହେଇଥିଲା ବ୍ଲକ ଛକରୁ 26 ଏଇଠୁ ଆର କ'ଣ 30 ହେଲାଣି ପୁରୀ ପିଲା ନୁହଁ ବୋଧେ ନାଇଁ କି ଆଜ୍ଞା ସେ ପୁରୀ ପିଲା ହେଇଥିଲେ କହିନଥାନ୍ତା 30 କିଲୋମିଟର ପିଲା पूरी ଆଉ ହାତେ ରହିଲା ହଁ କୁଆଡ଼େ ଆଇଛୁ କହିଲୁ ବୁଲିବାକୁ ଆଉ ହଁ ଗରମ ଏମିତି ଲାଗୁଛି ଚଷମା ଗୋଟେ କିଣିବା ମାନେ ଭାରି ଝଞ୍ଝଟର ଚଷମା ହେଲା ଧଳା ଧଳା ପିନ୍ଧିଛୁ ବୋଲି ଖରାଟା ଜଣାପଡ଼ୁନି କଟିଗଲା ଯଦି ଆଉ କେଉଁ ଡ୍ରେସ୍ କଳା ଡ୍ରେସ୍ ପିନ୍ଧିଥାନ୍ତୁ ବଢ଼ିଆ ଲାଗୁଛି ଗାଡ଼ିରେ ବୋଲେଇଲା ପରେ ଦେଇଦେବୁ କଳା ଡ୍ରେସ୍ ହେଲେ ଯଦି ପିନ୍ଧିଥାନ୍ତେ ଆହୁରି ପଡ଼ିଥାନ୍ତା ଆଉ ରାସ୍ତା ସାଇଡ଼୍ରେ ଟିକେ ଆମେ ବିଶ୍ରାମ ନେଉଛୁ ଆଉ ବିଶ୍ରାମ ନେଉଛୁ ନା ନାହିଁ ଏଇଟା ରାସ୍ତା ଏନ୍ଏଚ୍ଟା ସାଇଡ଼୍ରେ ହଉ ଆଉ 20 କିଲୋମିଟର ପାଖାପାଖି ରହିଲା ପହଞ୍ଚିକିନା ଆପଣଙ୍କୁ ଦେଖାଉଛି ପହଞ୍ଚି ସାରିଲୁଣି ମାଲତୀପାଟପୁର ମାନେ ମାଲତୀପାଟ ବସଷ୍ଟାଣ୍ଡ ନା ବସଷ୍ଟାଣ୍ଡ ଏପଟଟା ବସଷ୍ଟାଣ୍ଡ ଆଉ ଏପଟଟା ହେଲା ଷ୍ଟେସନ୍ ଆମେ ଏବେ ଛିଡ଼ା ହେଇଛୁ ଲେଫ୍ଟ ସାଇଡ଼୍ ଛିଡ଼ା ହେଇଛୁ ଲେଫ୍ଟ ସାଇଡ଼୍ ଷ୍ଟେସନ୍ ଆଉ ରାଇଟ୍ ସାଇଡ଼୍ ସେପଟ ହେଲା ବସଷ୍ଟାଣ୍ଡଟା ମାନେ ସେପଟକୁ ଏପଟଟା ହେଲା ଷ୍ଟେସନ୍ ଆଉ ଆଗକୁ ଯାଉଛୁ ସଫର କରୁଛୁ ତ ଆଉ ନା ବ୍ରୋ ହଁ କି ନାଇଁ ଏଇଟା ହେଲା ଷ୍ଟେସନଟା ଭଲ କରିଛି ଆଉ ବି ଆଗକୁ ଡେଭଲପ୍ କରିବ ତ ଖରାରେ ବହୁତ କଳା ପଡ଼ିଗଲେଣି ଗୋରା ପିଲାଟା ଆମର ଏଠି ଟ୍ରେନ୍ଟା ବି ଲାଗିଛି ଏଇଟା ମାନେ ଟିଟି ଭିତରେ ତ ମୁଁ କାହିଁ ଯିବି ବେକାରଟାରେ ଫାଇନ୍ ଦେବି ଏଇଠୁ ଆମେ ପୁରୀ ଗମନ କରିବା ହଁ କି ନାହିଁ ଆଗ ଚଷମାଟା ଭଲ ମାନିଛି ନା ବାବା ହଉ ଆମେ ଏବେ ବାହାରୁଛୁ ମୋର ଚଷମାଟା ଭଲ ଲାଗୁଛି ନା ତାର କମେଣ୍ଟ ମାଧ୍ୟମରେ ଜଣେ ଜୟ ଜଗନ୍ନାଥ ସହଜରେ ଏଣ୍ଟ୍ରି କରିସାରିଲୁଣି ମାତ୍ର ଯାଉଛୁ ଆଗକୁ
ଚାଲେ। ମୁଁ ଛିଡ଼ା ହେଇଛି ଅଠରନଳାରୁ ଜଷ୍ଟ ଟର୍ଣ୍ଣିଂ ପାଖରେ ସେ ଯାଇଛି ଏଟିଏମ୍ରୁ ଆସିଲେ ଆଉ ଅଳ୍ପ ବାଟ ପୁରୀ ମନ୍ଦିରଟା ଏଟିଏମ୍ଟା ସେଠିକି ସେ ଯାଇଛି। ହଉ ଆସୁ କରିବା ଆଉ। ବଡ଼ଦାଣ୍ଡ ରାସ୍ତା ନା ପୁରୀର ଭିଡ଼ିଓ ସବୁ ଯେତେ ବି ଆମର ଦର୍ଶକ ବନ୍ଧୁ ଅଛନ୍ତି ଥାଆନ୍ତୁ ଆପଣ ଜଗା ଦର୍ଶନ ଏବେ କରିପାରିବେ। ଟିକେ ୱେଟ୍ କରନ୍ତୁ। ମନ୍ଦିର ଦେଖାଯାଇନି ଏବେ ଆମେ ଏଣ୍ଟ୍ରି କଲୁ ବଡ଼ଦାଣ୍ଡ ପୁରୀରେ। ଟିକେ ଆଗ ବାଟ ହେଲେ ଶ୍ରୀଜଗନ୍ନାଥଙ୍କ ବାନା ଯେଉଁ ନେତ୍ର ନା କ'ଣ କୁହନ୍ତି ସେଟା ନେତ୍ରା ନୀଳଚକ୍ର ତାହେଲେ ବାନା ସେଇଟା ये मैं हूँ, ये मेरा प्रभु श्री जगन्नाथ का मंदिर है ना कि राजा बाबू खाना पीना खराब मरीगला राजी जगन्नाथ मंदिर को आई टंक तोराणी पीलु कि मजा एडी प्रभु जगन्नाथ मंदिर किए आसटा मंत्री नेता कौन फोटो फोटो उठा किए किड़ा किए जाने कौन एमती बुलुवा जीवन ଏବେ ବସିବୁ ମନ୍ଦିର ଭିତରେ ପହଡ଼ ପଡ଼ିଯାଇଛି ପହଡ଼ ପଡ଼ିଥିବ ତୁମ ପହଡ଼ ପଡ଼ୁଥିବ କହୁଛି କେତେବେଳେ ଖୋଲିବ ବି ମୁଁ ଜାଣିନି ଚପଲ ଥୋଇକିନା ଯାଉଛି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଚପଲ ଥୋଇଦେଲି ମୁଁ ମନ୍ଦିର ଭିତରକୁ ଦର୍ଶନ କରି ଖୋଲିପାର ମୋ ମୋବାଇଲ ରଖିବ ପ୍ରଭୁଙ୍କର ଦର୍ଶନ ସରିଲା प्रभु दर्शन सैला ए आसलु जूता स्टाण्ड चप्पल फपल नहीं बाहर सी बीच टे पूरी प्रभु नीला लगी माने जगह दर्शन हवा कथा ना कि जगह दर्शन ही शांति दर्शन है जगह दर्शन शांति अन्न भी प्रसाद सेवन भी पूरा भल भाग है किसी असुविधा ना शांति पूरा मंदिर दर्शन सेपटे जा सेपटे जा ये मंदिर मेन सेपटे भी मंदिर आसूची भिड़ एत नाला तथापि टे भिड़ थिला माने सेमिति हम कि जगन्नाथ मंदिर आईच लोक नहांती सेमिति तो केबे पार जहाँ सबुदिन लोक मैंने भिड़ थे आम जाइना सी बीच देखा मोबाइल अलाउ नाला तथापि यूट्यूब दर्शन कर दिखाते शांते कालिया आमर बसी
ମନ୍ଦିର ଭିତରେ ଏଇ ଦେଖନ୍ତୁ ପ୍ରଭୁ କାଳିଆ ସାଆନ୍ତେ ମାନେ ଏ ନୟନ ଯେତେ ଦେଖୁଥାଏ ତାକୁ ହିଁ ଚାହୁଁଥାଏ ମାନେ ସେମିତି ଲାଗେ। ସେଠି ଆମର ରାଜା ଫଟୋ ସୁଟ୍ କରିବାରେ ବ୍ୟସ୍ତ ହେଲେ। ରେ କେନ୍ଦ୍ରାପଡ଼ା କ'ଣଟା କ'ଣ କହୁଛୁ କାହିଁକି ଭଗବାନଙ୍କ ଫଟୋ ଦେଖେଇବି ନା ତୋ ଫଟୋ ଉଠେଇବି? କାମଧନ୍ଦା କିଛି ନଥିଲା ଭଗବାନ ଫଟୋ ଦେଖିବି ନା ମୋ ଫଟୋ ଉଠେଇବି? କ'ଣଟା ଫଟୋଟା ନାଇଁ କେମିତି ଲାଗିଲା କହିଲ? ଭଲ ଲାଗିଲା। କ'ଣ ଭଲ ଲାଗିଲା? ମନ୍ଦିର ଠାକୁର ସୁବିଧା ଭଲ ଭାବରେ ହେଲା। ଆମ ଦୁଇ ଜଣ ଯୋଡ଼ି ଭଲ ଲାଗିଲା ଭଲ ଲାଗିଲା। ତାହେଲେ କ'ଣ କହୁଛ ଫଟୋ ଫଟୋ ଉଠେଇ ବାହାରି? ଫଟୋ ଉଠେଇ ହଉ ତାର ତା ଫଟୋ ଉଠେଇ ଦିଏ ତାପରେ ଆମେ VIP ଇଏ ପୁରୀର ଗୋଟେ VIP ଆସୁଛନ୍ତି ଦେଖା କରିବାକୁ। ଏଇଠି ଗାଡ଼ି ଲାଗିଛି ଆମେ ଏଇଠି ଅଛୁ ପୁରୀରେ ତାକୁ ଦେଖା କରିକିନା ଆଉ ଟିକେ ପରେ ବାହାରି ଯିବୁ ଆମ ଭୁବନେଶ୍ୱର। ଟିକେ ଦୀପନଗରରେ ରେଷ୍ଟ କରିକିନା ଏବେ ବାହାରିଲୁ। ଖରା ତ ପ୍ରବଳ ହେଉଥିଲା ଜାଣିଥିବି ବାଟରେ ଦେଖିକିନା ଆସିଲୁ। ସେ ଆସିଲେ ତାକୁ ଦେଖା କରିକିନା ବାହାରିବୁ ନା କି ରେ ହଁ କି ନାହିଁ? ଷ୍ଟେସନ ପୁରୀ ଷ୍ଟେସନ ହଁ ସେ ଦେଖେଇ ସାରିଲିଣି ଦର୍ଶକ ବନ୍ଧୁ ଦେଖି ସାରିଲିଣି ପୁରୀ ଷ୍ଟେସନ କେଉଁଟା ଷ୍ଟେସନରେ ତିଆରି ଦେଖୁନି ମାନେ ଏଇଟା ନୂଆ ତିଆରି ହେଉଛି ଏଇଠି ତାକୁ ଭଙ୍ଗା ହେଇ ଆଉ ଥରେ ତିଆରି ହେଉଛି ରେଳ ଷ୍ଟେସନଟା। ଆଉ ଗୋଟେ ବର୍ଷ ଲାଗିଯିବ ଯାହା ହେଲେ ବି ତିଆରି ହେଲା ପର୍ଯ୍ୟନ୍ତ ତାପରେ ଭଲ ଦେଖାଯିବ। କୁଆଡ଼େ ଗଲା ସେ ଦିଆଯାଇଛି ଡ୍ୟୁଟିରେ ଅଛି ଆସିବ ନା କହିକି ଆଉ ଗୋଟେ କହିକି ଆସିବ। ହଉ ୱେଟ୍ କରୁଛୁ କେତେବେଳେ ଆସୁଛି ଦେଖାଯାଉ ଆସିଲେ ମୋ ଭିଡ଼ିଓ ଷ୍ଟାର୍ଟ ଟାୟାର୍ଡ଼ ହେଇକିନା ସନ୍ଧ୍ୟା ହେଇଗଲାଣି ତାକୁ ବାରମ୍ବାର ପଚାରୁଛି ଯିବ ନା ନାହିଁ ଭୁବନେଶ୍ୱର କ'ଣ କିଛି କହୁନି। ଏଇ ଯିବୁ ନା ନାହିଁ ହାଁ ମୁଁ ହଇରାଣ ହେଲି ଆଉ ଗୋଟେ ସାଙ୍ଗକୁ ଡକେଇଛି ସିଏ ଆସିଲି ଲାଷ୍ଟ ରହିଲି ଆଉ। କାହିଁ ତୋ ସାଙ୍ଗ କାହିଁ ହାଁ ତୋ ସାଙ୍ଗ କାହିଁ ହେ ତୋ ସାଙ୍ଗ କାହିଁ ଯେ ଏବେ ପୁରୀ ରାଜଭବନ ଛକ ଗୋଲାଇ ଛକରେ ଛିଡ଼ା ହେଇଛି ଏଇଟା ପଛପଟେ ଗୋଲାଇ ଛକ ସେଇଟା ମୁଁ ଏଇଠି ଅଛି ବସିଛି କ'ଣ କରିବା ସେଇ ଅନୁସାରେ ମୁଁ ପୁଣି ପ୍ରିପେୟାର ହେବି ଯିବି ପୁଣି କାଲି ସାଙ୍ଗର ଏକ୍ଜାମ୍ ଅଛି ସମ୍ବଲପୁରରେ ଆମ ସେପଟ ଏରିଆରେ ସେ ମୋତେ ଡାକିଥିଲା କିନ୍ତୁ ମୋର ତ ଇଚ୍ଛା ନାହିଁ ଯିବାକୁ ରାତିରେ ବାହାରିବ କି ନ ବାହାରିବ ସେ ଅନୁସାରେ ପୁଣି ଅଛି ଏଇଠି ବସି ଝାଳ ନାଳ ହେଇକିନା ଯେଉଁ ଗରମ ଲାଗୁଛି ମାନେ କହିବାକୁ ଗଲେ ନ ସରେ ଏତେ ଗରମ ପ୍ରବଳ ଗରମ। ହଉ ଆଗକୁ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ ସ୍କିପ୍ ବି କରିବେନି ଭିଡ଼ିଓକୁ ଆଗକୁ ଭଲ ଇଣ୍ଟରେଷ୍ଟ ଅଛି ଦେଖିବେ ଆଉ। ଭାଇ ରାତି ଆସିକିନା 9:45 ହେଲାଣି ମାନେ 10ଟା ଆମେ ଏବେ ଯାଉଛୁ ରିଟର୍ନ କରୁଛୁ ରିଟର୍ନ କଲାବେଳେ ଏଇଟା କେଉଁଠି ଚନ୍ଦନପୁର ବ୍ରିଜ୍ରେ ଗୋଟେ ଆକ୍ଟିଭିଟି ଦେଖାହେଲା ମାନେ ସେଇଠି ଛିଡ଼ା ହେଲା ଭଳିଆ କିଏ ଲାଗିଲା ରାଜାଇକୁ ଆମର ଏଇଠି ଏଇ ସାଇଡ଼୍ରେ ଏଇଠି ଯେଉଁ ଖୁଣ୍ଟି ଦେଖୁଛ ସେ ସାଇଡ଼୍ରେ ଛିଡ଼ା ହେଲା ଭଳିଆ କିଏ ଲାଗିଲା ସେଟା ଆଉ ଟିକେ ପରେ ବାହାରିବୁ। ଆପଣମାନେ ବିଶ୍ୱାସ କରୁଥିବେ କି ନ କରୁଥିବେ କାରଣ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ମିଛ କେବେ କହିବୁନି କାରଣ କେତେ ୟୁଟ୍ୟୁବର ଅଛନ୍ତି କୁହନ୍ତି ଏଇଠି ଇଏ ହେଉଛି ସେଥିପାଇଁ ଆମେ ଏଇଠି ଛିଡ଼ା ହେଇଗଲୁ 5 ମିନିଟ୍ ପରେ ଆମେ ବାହାରିବୁ। ଭୁବନେଶ୍ୱର ପହଞ୍ଚିଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବୁ କ'ଣ ହେଲା କ'ଣ ନାହିଁ କିନ୍ତୁ ଆକ୍ଚୁଆଲି ଏଇ ଜାଗାରେ କିଏ ଛିଡ଼ା ହେଲା ଭଳିଆ ଆସି ଟାଇମ୍ ହେଇଗଲାଣି 11:30 ଆସି ପହଞ୍ଚିଲୁ ଭୁବନେଶ୍ୱରରେ। ପୁରୀର ବୁଲାବୁଲି ହେଲା ସାଙ୍ଗସାଥି ବି ଦେଖାଦେଖି ହେଇଗଲା ଆଉ ଯାଉଛି ଘରକୁ। ରାଜେଇ ଗୁଡ୍ ନାଇଟ୍।
କି ଚଷମା ଏଇବା ଟଙ୍ଗା ହେଇଛି ତା ଚଷମା ଟଙ୍ଗା ହେଇଛି ପୁଣି କହୁଛି ଚଷମା ହେଲା ଚାଲୁ ଗୁଡ୍ ନାଇଟ୍ ଟେକ୍ କେୟାର ସୁଇଟ୍ ଡ୍ରିମ୍ ସମସ୍ତଙ୍କର ମଙ୍ଗଳ ହଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଚାଲିଲା ଆଜି ଗୁଡ୍ ନାଇଟ୍ ମୁଁ ବି ଚାଲିଲି ଘରକୁ ବହୁତ ଲେଟ୍ ହେଲାଣି ଘରେ ବି ଫୋନ୍ ଆସିଥିଲା ନେକ୍ସଟ ଭିଡ଼ିଓ ପଡ଼ିଲା ଆପଣ ଦେଖିବେ ବାଏ ବାଏ ଗୁଡ୍ ନାଇଟ୍ ଜୟ ଜଗନ୍ନାଥ।